ଚାରୋଟି ଶ୍ରମ କୋଡ୍ ବାତିଲ ପାଇଁ କଳା ଦିବସ ପାଳିଲେ ଶ୍ରମିକ। ମୋଦି ସରକାର ଦେଶରେ ଖଣି, ପାଣି, ନାଲକୋ, ବାଲକୋ, ବ୍ୟାଙ୍କ, ବିମାନ ବନ୍ଦର, ରେଳବାଇକୁ କର୍ପୋରେଟ ହାତରେ ବିକ୍ରି କଲା ପରେ ସେମାନଙ୍କ ସୁବିଧା ପାଇଁ ଦେଶରେ ପ୍ରଚଳିତ 44 ଶ୍ରମ ଆଇନକୁ ସଂଶୋଧନ କରି ଚାରିଟି ଶ୍ରମ ଆଇନରେ ପରିଣତ କରିବା ପାଇଁ କରୋନା ସମୟରେ ଆଇନ ଆଣିଲେ। ସଂସଦରେ ବିରୋଧୀମାନଙ୍କୁ ବାଚସ୍ପତି ବେଆଇନ ଭାବରେ ବାହାର କରିଦେଇ ଚାରିଟି ଶ୍ରମ କୋଡକୁ ପାରିତ କରିନେଲେ। ସେହି ଆଜିର ଦିନକୁ ପୁରୀ ଜିଲ୍ଲାପାଳ ଅଫିସ ସମ୍ମୁଖରେ କଳା ଦିବସ ଭାବେ ପାଳନ କରିଛନ୍ତି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସିଟୁ, ଏଚ୍ଏମ୍ଏସ୍, ଏଆଇଟିୟୁସିର ଶ୍ରମିକମାନେ। ମୋତିସାହି ଛକରୁ ଶୋଭାଯାତ୍ରା ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସିଆଇଟିର ଜିଲ୍ଲା ସମ୍ପାଦକ ଶରତ କୁମାର ରାୟଗୁରୁ, ଟୁନା ନାୟକ, ଏଆଇଟିୟୁସିର ମନୋରଞ୍ଜନ ପରିଡ଼ା, ହରିହର ସେନାପତି, ଏଚ୍ଏମ୍ଏସ୍ର ପ୍ରଶାନ୍ତ କୁମାର ଦାସ ବକ୍ତବ୍ୟ ଦେଇ କହିଲେ ଯେ ଶ୍ରମ ଆଇନ ସଂଶୋଧନ ହେଲେ ଶ୍ରମିକ କର୍ମଚାରୀମାନେ ଆଇନଗତ ଭାବେ କ୍ଷତି ପହଞ୍ଚାଇବ ଓ ସେମାନଙ୍କର ସାମାଜିକ ନିରାପତ୍ତା ବିପଦକୁ ଠେଲି ହୋଇଯିବ। ଏହି କଳା ଆଇନକୁ ବାତିଲ କରିବା ପାଇଁ ଶ୍ରମିକମାନେ ଏକଜୁଟ ହେବାକୁ କହିଥିଲେ। ଏଚ୍ଏମ୍ଏସ୍ର ନେତା ଜ୍ଞାନରଞ୍ଜନ ଦାସ, ସିଟୁ ନେତା ଜଗନ୍ନାଥ ଦେଓ, ଏଆଇଟିୟୁସି ନେତା ପ୍ରଦୀପ କୁମାର ମହାନ୍ତିଙ୍କୁ ନେଇ ସଭାପତି ମଣ୍ଡଳୀ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଶୋଭାଯାତ୍ରାକୁ ପୂର୍ଣ୍ଣ ମୁଦୁଲି, ଜ୍ୟୋତିପ୍ରକାଶ ନାୟକ, ମନୋରଞ୍ଜନ ମହାରଣା ପ୍ରମୁଖ ସହଯୋଗ କରିଥିଲେ। ମାଲିକ ସପକ୍ଷବାଦୀ ଶ୍ରମ କୋଡ୍ ଚଳିବ ନା।